ନମସ୍କାର, ଆମର ଦୈନିକ ରାଶିଫଳ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କ ରାଶି ଅନୁସାରେ କି ଖବର ରହିଛି ଜାଣିବାକୁ ଆମ ସହିତ ରହନ୍ତୁ। ଆଜି ଆପଣଙ୍କ ରାଶି ଅନୁସାରେ ଗ୍ରହ ବିଶ୍ଳେଷଣ ଏବଂ ମହତ୍ତ୍ୱପୂର୍ଣ୍ଣ ଟିପ୍ସ ପାଇବାକୁ ଏହି ଭିଡ଼ିଓକୁ ଦେଖନ୍ତୁ। ଆଜି 2 ମଇ ଶୁକ୍ରବାର, ନକ୍ଷତ୍ର ଜ୍ୟେଷ୍ଠା, ତିଥି ବହୁଳ ତୃତୀୟ। ସୂର୍ଯ୍ୟୋଦୟ ହେଉଛନ୍ତି ପ୍ରଭାତ 5:15:51ରେ, ସୂର୍ଯ୍ୟାସ୍ତ ସନ୍ଧ୍ୟା 7:07ରେ। ଶୁଭବେଳା ହେଉଛି ପୂର୍ବାହ୍ନ 9:58ରୁ 1:03 ପର୍ଯ୍ୟନ୍ତ ଏବଂ ଅଶୁଭ ବେଳା ହେଉଛି ବିକାଶ 3:10ରୁ ସନ୍ଧ୍ୟା 5:09 ପର୍ଯ୍ୟନ୍ତ। ମେଷ ରାଶି, ରାଶିରେ ଏକାଧିକ ଗ୍ରହ ଥିବାରୁ ପ୍ରତ୍ୟେକ କ୍ଷେତ୍ରରେ ସତର୍କତାର ସହିତ କାମ କରନ୍ତୁ। ଭୁଲ ବୁଝାମଣାକୁ ପରିବାରରେ ଅଶାନ୍ତିକର ପରିବେଶ ସୃଷ୍ଟି ହୋଇପାରେ। ଦୂର ଭ୍ରମଣ, ସାହିତ୍ୟ, ରାଜନୀତି, ପ୍ରଶାସନ ପାଇଁ ଦିନଟି ଭଲ ରହୁଛି। ସ୍ୱାସ୍ଥ୍ୟହାନି, ଯୋଜନା ଭଙ୍ଗ ସାଙ୍ଗକୁ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ ସାମୟିକ ବ୍ୟାହତ ହୋଇପାରେ। ବିଶେଷ କିଛି ଅସୁବିଧା ନଥିଲେ ମଧ୍ୟ କେତେକ ଘରୋଇ କାରଣକୁ ନେଇ ମନ ବିଚଳିତ ରହିବ। ବାରମ୍ବାର ସ୍ୱାସ୍ଥ୍ୟ ଖରାପ ଦେଖାଦେଇପାରେ। ବ୍ୟବସାୟରେ ଉଚ୍ଚ ଫଳ ପ୍ରାପ୍ତି ହେବ। ମହିଳାମାନେ ଅତୀତ କଥାକୁ ଚିନ୍ତା କରି ଭାବପ୍ରବଣ ହୋଇପାରନ୍ତି। ପରିବହନରେ ସ୍ୱାସ୍ଥ୍ୟ ମାନ୍ଦା ରହିବ ନାହିଁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9 ଏବଂ ପ୍ରତିକାର ପାଇଁ ଆପଣ ସରସ୍ୱତୀଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ବୃଷ ରାଶି, ଆଂଶିକ କାଳସର୍ପ ଯୋଗ ପ୍ରଭାବରେ ସ୍ୱାସ୍ଥ୍ୟ ସମସ୍ୟା ନିୟନ୍ତ୍ରଣ ରହିଲେ ମଧ୍ୟ ମାନସିକ ସ୍ଥିତି ସେତେଟା ଭଲ ରହିନପାରେ। ବିଭିନ୍ନ ଅସଜଡ଼ତା ପରିସ୍ଥିତି ସୁଧାରି ଆସୁଥିଲେ ମଧ୍ୟ ବୃଦ୍ଧାଶଙ୍କାରୁ ବିଚଳିତ ରହିପାରନ୍ତି। ଶିଳ୍ପ, ବାଣିଜ୍ୟ, ଦୂରଯାତ୍ରା କ୍ଷେତ୍ରରେ ଅନୁକୂଳ ପରିବେଶ ପାଇପାରିବେ ନାହିଁ। କର୍ମକ୍ଷେତ୍ରରେ କାର୍ଯ୍ୟସିଦ୍ଧି ଘଟିପାରେ। କେତେକ କ୍ଷେତ୍ରରେ ସମସ୍ୟାର ସମାଧାନ ଜନିତ ଟେନସନ୍ ଲାଗି ରହିପାରେ। ହାତକୁ ନେଇଥିବା କାମଗୁଡ଼ିକ ସୁରୁଖୁରୁରେ ହୋଇଯାଇପାରେ। ଭୁଲ ବୁଝାମଣା କାରଣରୁ ଭାତୃ ସମ୍ପର୍କ ଭଲ ରହିନପାରେ। ସାମ୍ବାଦିକତା, ସାହିତ୍ୟ ଚର୍ଚ୍ଚା, ଲେଖାପଢ଼ା, ସଭାସମିତି ଏବଂ ସାମ୍ବାଦିକତାରେ ଆପଣମାନେ ପ୍ରଶଂସିତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6 ଏବଂ ପ୍ରତିକାର ପାଇଁ ଆପଣ ମଙ୍ଗଳାଙ୍କ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ମିଥୁନ ରାଶି, ରାଶାଧିପତି ଉପଚୟଙ୍କ ସ୍ଥାନରେ ଥିବାରୁ ସଦାସର୍ବଦା ଅନ୍ୟମନସ୍କ ରହିବା ସାଙ୍ଗକୁ କାମଗୁଡ଼ିକ ମଧ୍ୟ ବିଶୃଙ୍ଖଳିତ ହେବ ନାହିଁ। ଆର୍ଥିକ ସ୍ଥିତି ମନ୍ଦ ନଥିଲେ ମଧ୍ୟ ଆଜି ଏକ ଭିନ୍ନ ପରିସ୍ଥିତିରେ ପଡ଼ି ଋଣ କରିବାକୁ ଆପଣମାନେ ବାଧ୍ୟ ହୋଇପାରନ୍ତି। ଅନ୍ୟମାନଙ୍କ କଥାକୁ ଉପେକ୍ଷା ନକରି ଇଚ୍ଛା ନଥିଲେ ମଧ୍ୟ ଦୂର ସ୍ଥାନକୁ ଯିବା ପାଇଁ ବାଧ୍ୟ ହୋଇପାରନ୍ତି। କର୍ମକ୍ଷେତ୍ର ସମସ୍ୟା ଦୃଢ଼ ହସ୍ତରେ ଦମନ କରିବାର ସମର୍ଥନ ହେବେ। ଛୋଟ ଘଟଣା ପ୍ରତି ଧ୍ୟାନ ଦେଲେ ନିଜ ଲୋକ ସନ୍ଦେହ ପରିସରକୁ ଆସିପାରନ୍ତି। ବନ୍ଧୁ ସାହାଯ୍ୟ ସହଯୋଗର ପ୍ରତିଶ୍ରୁତି ରକ୍ଷା କରିପାରନ୍ତି। ସଭାସମିତି, ଆଲୋଚନା କ୍ଷେତ୍ର ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହୋଇପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5 ଏବଂ ପ୍ରତିକାର ପାଇଁ ଆପଣ ଗଜେନ୍ଦ୍ର ମୁଖ୍ୟଟି ପାଠ କରନ୍ତୁ। କର୍କଟ ରାଶି, ଭାଗ୍ୟାଧିପତି କୋଣ ଭାବସ୍ଥ ଯୋଗୁଁ ନିଜେ କିଛି ନ ଜାଣି ପିଲାଙ୍କ ଦ୍ୱାରା କାମ ହାସଲ କରିପାରନ୍ତି। ପ୍ରତିକୂଳ ବାତାବରଣ ରାଗି ରହିଥିଲେ ମଧ୍ୟ ଆନ୍ତରିକ ପ୍ରଚେଷ୍ଟାରୁ ଲକ୍ଷ୍ୟ ହାସଲ କରିବେ। ଉତ୍ତର ଢାସା ନକ୍ଷତ୍ର ସକାଶେ ଆଜିର ଯାତ୍ରା ବାଣିଜ୍ୟ ପାଇଁ ଦିନଟି ବହୁତ ଭଲ ରହୁଛି। ଆଶା କରିଥିବା ଦିଗରୁ ଅର୍ଥପ୍ରାପ୍ତି ହେବା ସକାଶେ ସଂଘର୍ଷ କରିବାକୁ ପଡ଼ିପାରେ। ବନ୍ଧୁଙ୍କ ଆଗମନରେ ଖୋଳା କଥା କହି ପ୍ରକାଶ କରିପାରିଲେ ହିଁ ଭଲ ରହିବ। ପୁରାତନ ରୋଗର ପୀଡ଼ା ସାମାନ୍ୟ ଅନୁଭବ କଲେ ମଧ୍ୟ ଶାରୀରିକ ଅବସ୍ଥାରେ ଉନ୍ନତି ଘଟିବ। ସରକାରୀ ସ୍ତରରୁ ଆଶା କରୁଥିବା ଶୁଭ ଖବର ପାଇ ଆପଣମାନେ ଉଲ୍ଲାସିତ ହେବେ। କର୍ମକ୍ଷେତ୍ରରେ ସ୍ଥାନୀୟ ବ୍ୟକ୍ତିଙ୍କ ବିଶେଷ ସହାୟତା ପାଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2 ଏବଂ ପ୍ରତିକାର ପାଇଁ ଆପଣ ଶ୍ରୀ ଗଣେଶଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ସିଂହ ରାଶି, ମଙ୍ଗଳ ମନ୍ଦଚନ୍ଦ୍ରଙ୍କ ନକ୍ଷତ୍ରରେ ରହୁଥିବାରୁ କାର୍ଯ୍ୟ କରିବାର ସ୍ୱାହା ଥିଲେ ମଧ୍ୟ ପାରିବାରିକ ଅସ୍ଥିରତା ତାହା କରାଇ ଦେଇନପାରେ। ତର୍କ ବିତର୍କ ଏବଂ ବାଦାନୁବାଦ ମଧ୍ୟରେ ପରିବାରରେ ସମସ୍ୟା ଗୁଡ଼ିକର ସମାଧାନ କରିପାରନ୍ତି। ଅର୍ଥନୈତିକ ପ୍ରଗତି ସହିତ ସାମାଜିକ, ଆନୁଷ୍ଠାନିକ ତଥା ଗଠନମୂଳକ କାର୍ଯ୍ୟରୁ ପ୍ରଶଂସିତ ହେବେ। ବନ୍ଧୁଙ୍କ ସହିତ ଭାଙ୍ଗି ପଡ଼ିଥିବା ସମ୍ପର୍କ ପୁଣି ଥରେ ଯୋଡ଼ି ହୋଇଯିବ। କର୍ମକ୍ଷେତ୍ର ଅବହେଳିତ କାର୍ଯ୍ୟ ସକାଶେ ଉତ୍ତରଦାୟୀ ହେବାକୁ ପଡ଼ିପାରେ। କାର୍ଯ୍ୟ ବ୍ୟସ୍ତତା କାରଣରୁ ଶାରୀରିକ କ୍ଳାନ୍ତି, ଅବସାଦ ଦେଖାଯିବାର ଆଶଙ୍କା ରହୁଛି। କଳା, ସାହିତ୍ୟ, ସଙ୍ଗୀତ, କ୍ରୀଡ଼ା, ଚଳଚ୍ଚିତ୍ର କ୍ଷେତ୍ରରେ ସମସ୍ୟା ମୁକ୍ତ ରହିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନାରଙ୍ଗୀ, ଶୁଭ ସଂଖ୍ୟା ହେଉଛି 1 ଏବଂ ପ୍ରତିକାର ପାଇଁ ଆପଣ ମନ୍ଦିରରେ କଳା ସୋରିଷ ମଞ୍ଜିଟି ଦାନ କରନ୍ତୁ। କନ୍ୟା ରାଶି, ଯୋଜନାକାରକ ଗୃହ ବୃହସ୍ପତି ଦୁସ୍ଥାନସ୍ଥ ଯୋଗ ପରିକଳ୍ପିତ ଯୋଜନା ଫସର ଫାଟିଯିବ। ଅନ୍ୟମାନଙ୍କୁ କାମରେ ଲଗାଇ ନିଜର ଫାଇଦା ହାସଲ କରିପାରନ୍ତି। ବ୍ୟୟଭାର କମିବା ବଦଳରେ ବଢ଼ି ଚାଲିପାରେ। ପରିବାରରେ ଭୁଲ ବୁଝାମଣା ହେତୁ ଅନ୍ୟମାନଙ୍କୁ ସନ୍ଦେହ ଚକ୍ଷୁରେ ଦେଖିପାରନ୍ତି। ପ୍ରତିବନ୍ଧକ ମଧ୍ୟରେ ସ୍ଥଗିତ କାମ କିଛି ସକାଶେ ଚିନ୍ତିତ ରହିପାରନ୍ତି। ଅଫିସରେ ମନ କଥା ମନରେ ମାରିଦେବାକୁ ଆପଣ ବାଧ୍ୟ ହୋଇପାରନ୍ତି। କର୍ମକ୍ଷେତ୍ର ଉପରିସ୍ଥଙ୍କ କାମର ଚାପ ଅନୁସାରେ ସାମୟିକ ବିବ୍ରତ ହେବାର ଆଶଙ୍କା ରହୁଛି। ଜମିଜମା କାରବାର, ନିର୍ମାଣ, ବାଣିଜ୍ୟ ବ୍ୟବସାୟରେ ଆଶା ଅନୁଯାୟୀ ଶୁଭଫଳ ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5 ଏବଂ ପ୍ରତିକାର ପାଇଁ ଆପଣ ତୁଳସୀ ଚଉରା ମୂଳେ ଜଳ ଅର୍ପଣ କରନ୍ତୁ। ତୁଳା ରାଶି, ଭାଗ୍ୟ ଭାବସ୍ଥ ବୃହସ୍ପତି ଯୋଗୁଁ ଆଜି ପରିବାର କୌଣସି ଗୁରୁତ୍ୱପୂର୍ଣ୍ଣ କଥା ନେଇ ଆଲୋଚନା କରିପାରନ୍ତି। ବିଶ୍ୱାସର ସହିତ ମିତ୍ରଙ୍କ ସହିତ ସବୁ ଦାୟିତ୍ୱ ଲଦି ଦେଇ ନିଜେ ଚୁପଚାପ ବସିବା ଠିକ୍ ହେବ ନାହିଁ। ବିବାଦୀୟ ଘଟଣାରେ ମଧ୍ୟସ୍ଥତା କରି ଅପମାନିତ ହୋଇପାରନ୍ତି। ବ୍ୟବସାୟ ଏବଂ ପରିବହନରେ ବିବାଦୀୟ ସ୍ଥିତି ଦେଖାଦେଇପାରେ। ପାରିବାରିକ ସମସ୍ୟା ଲାଗି ରହିବା କାରଣରୁ ମାନସିକ ସ୍ଥିତି ଭଲ ରହିନପାରେ। ଜଣେ ବନ୍ଧୁଙ୍କ ଉପରିସ୍ଥକୁ କେନ୍ଦ୍ର କରି ଝଗଡ଼ା ଲାଗିବାର ଆଶଙ୍କା ରହୁଛି। ଜମିଜମା ମାଲି ମୋକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ମାନସିକ ଦ୍ୱନ୍ଦ୍ୱ ଲାଗି ରହିବା କାରଣରୁ ପ୍ରତ୍ୟେକ କ୍ଷେତ୍ରରେ କ'ଣ କରିବେ କିମ୍ବା କ'ଣ ନ କରିବେ ଆପଣ ସ୍ଥିର କରିପାରିବେ ନାହିଁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6 ଏବଂ ପ୍ରତିକାର ପାଇଁ ଆପଣ ଶ୍ରୀ ଗଜେନ୍ଦ୍ର ମୁଖ୍ୟ ସ୍ତ୍ରୋତଟି ଆପଣମାନେ ପାଠ କରନ୍ତୁ। ବିଛା ରାଶି, ବଳହୀନ ଧନାଧିପତି ହେତୁ ଆଶା ଅନୁଯାୟୀ ଅର୍ଥ ଏବଂ ବନ୍ଧୁଙ୍କ ସାହାଯ୍ୟ ସହଯୋଗ ପାଇବା କଷ୍ଟକର ହୋଇପାରେ। ଛୋଟ ଛୋଟ କଥାକୁ କେନ୍ଦ୍ର କରି ଅଧିକାଂଶ କ୍ଷେତ୍ରରେ ଭାବପ୍ରବଣତା ଯୋଗୁଁ ମନୋବଳ ହ୍ରାସ ପାଇପାରେ। ପାରିବାରିକ କ୍ଷେତ୍ରରେ ଟେନସନ୍ କିଛି ମାତ୍ରାରେ କମିଯିବାର ଆପଣମାନେ ଅନୁଭବ କରିପାରନ୍ତି। ପାରିବାରିକ ଅସ୍ଥିରତା ଜନିତ ମାନସିକ ସ୍ଥିତି ଭଲ ରହିନପାରେ। କର୍ମକ୍ଷେତ୍ରରେ ବନ୍ଧୁ ସହଯୋଗରେ କାମ ହାସଲ କରିପାରନ୍ତି। ସାମାଜିକ କ୍ଷେତ୍ରରେ ଆଜି ଯାହାକୁ ଯାହା କିଛି କହିବେ ସେହି ବ୍ୟକ୍ତି କଦାପି ମନା କରିପାରିବେ ନାହିଁ। ବାଣିଜ୍ୟ, ବ୍ୟବସାୟ, ଯାତ୍ରା, ବନ୍ଧୁଙ୍କ ସହିତ ଆଲୋଚନା ନିଷ୍ଫଳ ହେବ ନାହିଁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9 ଏବଂ ପ୍ରତିକାର ପାଇଁ ଆପଣ ପ୍ରଭୁ ନୃସିଂହଙ୍କ ମନ୍ତ୍ର ପାଠ କରନ୍ତୁ। ଧନୁରାଶି, ରାଶି ପାଇଁ ରାଜଯୋଗ କାରକ ଗ୍ରହ ମଙ୍ଗଳଙ୍କ ବଳହୀନତା ଆପଣଙ୍କ ସ୍ୱାସ୍ଥ୍ୟ ଚିନ୍ତାଧାରାକୁ ବିଗାଡ଼ି ଦେଇପାରେ। ସବୁ କାମ ଗୋଳମାଳିଆ ହୋଇବ ଏବଂ ବ୍ୟସ୍ତତା ବୃଦ୍ଧି ପାଇପାରେ। ମନରେ ପୂର୍ବ ଭଳି ଆଗ୍ରହ ନଥାଇ ମଧ୍ୟ ହାତକୁ ନେଇଥିବା କାମରେ ପଛେଇ ଯାଇପାରନ୍ତି। ନିର୍ମାଣାଧୀନ କାମ ଆଗେଇ ଚାଲିବ ଏବଂ ଅଦାଲତରୁ ଶୁଭଫଳ ପାଇପାରିବେ। କୌଣସି କାମ ସକାଶେ ସକାଳୁ ବନ୍ଧୁଙ୍କ ପ୍ରତିଶ୍ରୁତି ପାଇ ଆଶ୍ୱସ୍ତି ଲାଭ କରିବେ। ବିଭିନ୍ନ ଅସୁବିଧା ଭିତରେ ଗତି କରୁଥିବାରୁ ମାନସିକ ଅବସ୍ଥା ଖରାପ ଦିଗକୁ ଗତି କରିପାରେ। ଅସାବଧାନତା ବଶତଃ କୌଣସି ଦ୍ରବ୍ୟ ନଷ୍ଟ ହୋଇପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3 ଏବଂ ପ୍ରତିକାର ପାଇଁ ଆପଣ ମା ତାରାଙ୍କ ଯାନ୍ତ୍ରିକା ମହାକବଚଟି ଆପଣମାନେ ଧାରଣ କରିନିଅନ୍ତୁ। ମକର ରାଶି, ତୃତୀୟାଧିପତି ଉପସ୍ଥିତ ହେତୁ ଭାଇ, ବନ୍ଧୁ, ପରିଜନ, ସହକର୍ମୀଙ୍କ ସ୍ୱଜନତା ମନ ପ୍ରଫୁଲ୍ଲିତ ରହିବ। ସହଜରେ ଅଭିଳାଷ ପୂରଣ କରିବା ସାଙ୍ଗକୁ ମନ ଭଲ ରହିନପାରେ। ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟକ ରହିପାରନ୍ତି। ନିଜ କାମକୁ ପଛରେ ରଖି ଅନ୍ୟମାନଙ୍କ କାମକୁ ପ୍ରାଧାନ୍ୟ ଦେବେ, ଯାହାଦ୍ୱାରା ଆପଣଙ୍କ ଅମଙ୍ଗଳ ହୋଇପାରେ। ନିଜ କାମକୁ ପଛରେ ରଖନ୍ତୁ ନାହିଁ, ମାନସିକ ସ୍ତରରେ ନିଷ୍ପତ୍ତି ନିଅନ୍ତୁ। ପ୍ରାଥମିକ ସ୍ତରରେ ହଡ଼ବଡ଼େଇ ଗଲେ ମଧ୍ୟ ଯାହା ଚାହୁଁଛନ୍ତି ତାହା ପାଇପାରିବେ। ଭାଇ କିମ୍ବା ପଡ଼ୋଶୀଙ୍କ ସହିତ ସାମାନ୍ୟ ମୂଳକ ପରିସ୍ଥିତି ଆପଣଙ୍କ ସୃଷ୍ଟି ହୋଇପାରେ। ବନ୍ଧୁ ସହିତ ଆନୁଷ୍ଠାନିକ କାମ ପାଇଁ ଆଲୋଚନା କରିପାରିବେ। ଜମି ଜମା, ପୁରୁଣା ଗାଡ଼ି ଏବଂ ଯାନ୍ତ୍ରିକ ଜିନିଷ କ୍ରୟ କିମ୍ବା ବିକିବା ଦିଗରେ କ୍ଷତିରେ ପଡ଼ିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8 ଏବଂ ପ୍ରତିକାର ପାଇଁ ଆପଣ ଦକ୍ଷିଣକାଳୀଙ୍କୁ ପୂଜା କରନ୍ତୁ। କୁମ୍ଭ ରାଶି, ଚନ୍ଦ୍ରଙ୍କ ପ୍ରଭାବରୁ କିଛି ଫାଇଦା ହାସଲ କରିବାର ଅଭିଳାଷ ରଖି କୌଣସି ବ୍ୟକ୍ତି ଅଯଥାରେ ଆପଣଙ୍କୁ ପ୍ରଶଂସା କରିପାରେ। ଲାଗି ରହିଥିବା ବିବାଦୀୟ ଘଟଣା କିମ୍ବା କଚେରୀ ମାମଲା କ୍ଷେତ୍ରରେ ଚିନ୍ତା ବଢ଼ିଯାଇପାରେ। ପାରିବାରିକ ସ୍ଥିତି, ବାଣିଜ୍ୟ, ପରିବହନ ଏବଂ ଚେଷ୍ଟା କରୁଥିବା କାମ ଉଠାପକ ମଧ୍ୟ ଦେଇ ଚାଲିପାରେ। ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେଇ ଆପଣ କୃତକାର୍ଯ୍ୟ କରିପାରନ୍ତି। ନିଜ ଲୋକମାନେ ଯେତେ ସମସ୍ୟା ସୃଷ୍ଟି କଲେ ମଧ୍ୟ। ଯଥା ସମୟରେ ସବୁକିଛି ଠିକ୍ ହୋଇଯିବ। ସମସ୍ୟାକୁ ପ୍ରତିହତ କରି ଆଗକୁ ବଢ଼ିବା ସକାଶେ ପଦକ୍ଷେପ ନେଇପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା ନିୟନ୍ତ୍ରଣ ରହିଲେ ମଧ୍ୟ ସନ୍ତାନଙ୍କ ବିଶୃଙ୍ଖଳିତ ଆଚରଣ ମନକୁ ଭରାକ୍ରାନ୍ତ କରିପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8 ଏବଂ ପ୍ରତିକାର ପାଇଁ ଆପଣ ପକ୍ଷୀମାନଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆଜିର ଗ୍ରହ ସ୍ଥିତିର ଅଦ୍ଭୁତ ଯୋଗ ପ୍ରଭାବରେ ସମ୍ମାନଜନକ ପଦମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିପାରିବେ। ଶୁକ୍ର ନକ୍ଷତ୍ର ରବି ପ୍ରତ୍ୟେକ ସମସ୍ୟାକୁ ହାଲୁକା ଭାବେ ନେବାରେ ପରାମର୍ଶକୁ ଗ୍ରହଣ କରିପାରିବେ ନାହିଁ। ନିଜର ଅଧିକାରକୁ ଅନ୍ୟ ଉପରେ ଲଦିଲେ ମଧ୍ୟ ଆପଣମାନେ ସମାଲୋଚିତ ହେବେ। କଠିନ ପରିଶ୍ରମ ପାଇଁ ଦେହଟା ଟିକେ ଭଲ ଲାଗିନପାରେ। ପରିବାରରେ ପୁତ୍ରକନ୍ୟା ହେତୁକ ସମସ୍ୟା ଲାଗି ରହିଥିବାରୁ ଆପଣମାନେ ଟିକେ ଚିନ୍ତାରେ ରହିପାରନ୍ତି। ଆବଶ୍ୟ ସାମାଜିକ ସ୍ତରରେ ପାରସ୍ପରିକ ପ୍ରତିକାଂଶ କେତେକାଂଶରେ ଆପଣଙ୍କ ଠିକ୍ ରହିବ। ବାଣିଜ୍ୟ, ଜମିଜମା କାରବାର, ନିର୍ମାଣ ଏବଂ ପରିବହନରୁ ଆପଣଙ୍କୁ ଲାଭ ମିଳିପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3 ଏବଂ ପ୍ରତିକାର ପାଇଁ ଆପଣ ବୃହସ୍ପତିଙ୍କ ବିଗ୍ରହଙ୍କୁ ଆପଣମାନେ ପୂଜା ଅର୍ଚ୍ଚନା କରନ୍ତୁ। ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।